आराम से देखि देखि जा पूरा लागू जाए तांको गांव पेड़ खड़खड़ जगह को जाना ए ए पड़ ए ढेर पानी अछि ना सपोर्ट कि दिया गातु गातु मोन रे बाखा बाखा हां एपट साइड रे बहुत खाल अच्छी से भुवन पड़े जा बहुत कष्ट पड़ी पद्मफुल आने तो पुणी आउ गोटे सैड को जाऊँ देखू से जो भाई जो देखा कि कहते कि बहुत पानी हो बर्षा दिन ना तो बेसी पानी हो जाए देख भुवन देख जदि भी पार्लु आनी पारुन बोले आनी कौन मार पानी बढ़िया आराम से आनी प्रॉब्लम छाड़ खड़कड़ जगह को जाना ए गोड़े चल चल पड़ा सी आटेल कहीं मारे ड्रेस खोलिकी बस पड़ी पूरा लगुच गाँव निज गाँ भाई भाई जाठी कौटी गले गोटे गाड़िया पाखे आसिक पहुंच जाते बढ़िया लगुच से दल बहुत सारा घास हो जाता पूरा क्लीन अच्छे पंक पंक अधिक अच्छे क्लीन ना सब जाइए सब पक साप सब डर से एरिया को आस तू बाईगल शुण जदि किसी भी असुविधा हम तू ना भी चलो आनबु न पड़े आस धन्यवाद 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 पद्मर टी आग पकड़ी पतला देखिए मतलब एटा जेमिति से पत्रडा भी सही भयो से पत्र केमिति का ए पत्र केमिति का देखो एटा त बड हला पर हो मा ए ए देखो जेली जेली टाइप लागि जे गाना कोकोन एटा ना जेली जेली मा बासंगडी ने लजंगर जेतु कास बास होउची सति में चलो बस बस जल्दी बस जल्दी
ଏଇଠି ବି ତ ଅଛି ଛୋଟ ଛୋଟ ଧରି ବସୁ ସେଇଟା ରଖିକି ତାପରେ ଆସିବେ କଣ ଖାଇବ ପଛ ସେ ଏଇଟା ବଢିଆ ଦେଖ ଫାଇନାଲି ଆସିଗଲା ଏଇ ଭିତରେ ପ୍ୟାଣ୍ଟ ସାର୍ଟ ଖୋଲି ହାଫ୍ ପ୍ୟାଣ୍ଟ ପିନ୍ଧି ଗଲି ଆରେ ଏଟା ନିଅ ବାସଙ୍ଗ ଆଣିଛୁ ବାସଙ୍ଗ ଏଟା ବାସଙ୍ଗଟି ବାପାଙ୍କର ମେଡିସିନ ହାଁ ଦେଖା ଟିକେ ଆମରି ଲଗେଇଲେ ବଡ଼ା ମାମୁଁ ସାପ ଆଚ୍ଛା ଲଗେଇଲେ ଇଏ ନାହିଁ ପାଣିରେ ଲଗାନ୍ତି ନା ଏଇଠି ପାଣି ଅଛି ଏଇଠି ହିଁ ପକେଇଦେଲେ ହବ ଚାଲ ଯେମିତି ଜୟ ଜଗନ୍ନାଥ ପଡିବ ଏଇଟା ହେଉଛି ମାଟି ଆଉ ଗୋବର ଖତ ମିଶିକି ଏଇଟା ଅଛି ଆକୁ ଗୋଟେ ଲେୟାର ଆମେ ଏଇଠି ଦେଇଦେବା ତ ଏଇଠି ଗୋଟେ ଲେୟାର ଗୋଟେ କ'ଣ 5 ଇଞ୍ଚ ପର୍ଯ୍ୟନ୍ତ ଟିକେ ପକେଇଦେବା କି ନହେଲେ 3 ଇଞ୍ଚ ପର୍ଯ୍ୟନ୍ତ ମାଟି ଗୋଟେ ଲେୟାର ପକେଇବା ସୁନ୍ଦର ଫୁଲ ହେଇଛି ନା ମାମା ଆସ ଲଗେଇବ ତମ ହାତରେ ଲଗେଇବା ଆସ ବାହାର କରିବା ଆଚ୍ଛ ମାଛ ବନ୍ଧ ହଉ ଏଇଟା ଆଉ ଗୋଟେ ବାହାରିବ ଏଇଠୁ ଏଇଟା ସବୁ ଜେଲି ଜେଲି ଲାଗୁଛି ଢେର ଅଣା ହେଇଛି ତାକୁ ଏମିତି ଖାଲି ପକା ଏଇଠି ପତ୍ର ଦେଖ ନୂଆ ପତ୍ର ବି ଏଇଠି ହେଇଛି ଏଇଟା ବଡ଼ଟା ଦେଖିଲ ପୁରା ଇଏ ଟପ୍ ଭର୍ତ୍ତି ଆରେ ଦୁଇଟା ଯାକ ଗୋଟେ ବାଡ଼ିରେ ଟଙ୍ଗେଇବ ତା ନାଡ଼ଟା ଖାଲି ଇଏ କରେ ବାହାର ଆହୁରି ବି ଅଛି ଏଇଟା ତୁ ନ ଧଳେନି ଷ୍ଟ୍ରେଟ୍ ରହୁଛି ଏଇଟା ଷ୍ଟ୍ରେଟ୍ ରହୁଛି ଛାଡ଼ିଦେଲା ବଢିଆ ଆଉ ଏଇଟା ପୁରା ଆଇସା ଆଇସା କରୁଛି ଏଇଟାକୁ ଆଉ ଗୋଟେ ବାଡ଼ିରେ ରଖିଲେ ଭଲ ହେଇଥାନ୍ତା ମାଟି ମରିଗଲା କି କଷ୍ଟ ହବ ଖରା ପାଇଲେ ତ ଧୀରେ ଧୀରେ ଅଜାରେ ସେ ଭଙ୍ଗା ସେ ପଶୁଟା ବୁଡ଼ି ଗଲା ଗୋଟେ ପିଲାଟା ଆମକୁ ବଢିଆ ସାହାଯ୍ୟ କଲା ହେଇଗଲା ଆଉ ଗୋଟେ କ'ଣ ପାଇଁ ଗୋଟେ ପାରିଶ୍ରମିକ ଜିନିଷ ଗୋଟେ ଧରିକି ପଳେଇ ଆସିଛି ଆ ପଛରେ ଟିକେ ଲାଗୁଥିବ ଯଦି ଆମେ 5 ଦିନ ପାଇଁ ଯଦି କୁଆଡ଼େ ଟ୍ରିପ୍ରେ ଯାଉଛୁ ତାହେଲେ ତମେ ଏଇଠୁ ଟିକେ ପାଣି ଫାଣି ଦେଉଥିବ ଯଦି ପାଣି ଶୁଖିଗଲେ ଇଏ ଗଲା ଇଏ ଆଉ ପୋଖରୀ ନାହିଁ ଇଏ ପୁରା କଣ୍ଟା ହେଇଯିବା ଯଦି ଏଇଠି ନ ବଞ୍ଚିଲା ଆଉ ଥରେ ଆଣିବ ଆ ଭିତରେ ଫିଟି ଏବେ ସନ୍ଧ୍ୟା ହେଇଗଲାଣି ଏତେ କିଛି ଦେଖାଯିବନି ଏଇଟା ଖାଲି ଯେ ଫର୍ମକୁ ଆଣିକି ତାକୁ ପୁରା ଆମେ ରଖିଦେଇଛୁ ତ ଆଉ ସବୁ ବି ଦେଖେଇଦେବି ୟାକୁ ବି ଦେଖେଇଦେବି କାଲି ସକାଳେ ଦେଖିବ ଯୋଉ ଗଛଟା କଲମ ହେଇଥାଏ ସେଇଟା କାଲି ଆମେ ଦେଖିବା ଖୋଲିକି ଫାଇନାଲି ତା ଦେହରେ ଚେର କେତିକି ଆସିଛି ତ ପୁଣି ଏଥିରେ ଦେଖା ହବ କାଲିକୁ ଧନ୍ୟବାଦ ଏଇ ଯୋଉ ପଦ୍ମ ଫୁଲର ଏତେ ଆଣିବାର ଏତେ ସାହାଯ୍ୟରେ ଏଇଟା ଏଇଟା ଗୋଟେ ମୋର ଆଉ ଗୋଟେ ଡ୍ରିମ୍ ଭିତରୁ ଏଇଟା ଗୋଟେ ଫୁଲଫିଲ୍ ହେଲା ଖାଲି ଆରାମସେ ବଞ୍ଚିଯାଅ ଆହୁରି ଖୁସି ଲାଗିବ
तो आर ग्रोथटा स्टेप बाय स्टेप आम देखा आगामी दिन में मो सहित जड़ित होकर रुहतु आम पुणी देखा कालिकु बहुत कष्ट।